ଭିଡ଼ିଓ ଏଠାରୁ ଶୁରୁ ହଉଛେ। ଆଜି ଟିକେ ବାଦଲ ପାଗ ଟିକେ କରିଛେ, ଠିକ୍ ମନେ ନାଇଁ କରବା, ଠିକ୍ ଟିକେ କରିଛେ। ଖରା ତ ସେ ଗରମୁଛେ, ପୁରା ବହୁତ ବହୁତ ଗରମୁଛେ। ଦୁଇ ଦିନ ହେଲା ଖରା, ବହୁତ ଗରମୁଛେ। ପୁରା ପଙ୍ଖା ମାନେ କାମ ଏନ୍ତା ଏନ୍ତା ଗରମୁଛେ ଯେ ପୁରା ଗରୁଛେ। ଜଷ୍ଟ ମାର୍କେଟ କା ଯାଉ ବାହାରିଛେ, ଜିମା ମାର୍କେଟ। କଥା କିଲୋ ଖରା ତ ବହୁତ କରୁଛେ, ଖରା ଜଲ କର you
Gracias.